ତମେ ଆପଣ ତ ସବୁ କଥା ଜାଣିଛନ୍ତି ବାବୁ। ଆପଣଙ୍କ ବଡ଼ ଝିଅଙ୍କ ଦେହ ବହୁତ ଖରାପ। ଜାଣିଛି ରେ ମା, ସବୁ ଜାଣିଛି। ତାର ଦିଟା ଯାକ ପିନ୍ ଖରାପ ହେଇଯାଏ। କଣ ହବ ବାବୁ? ଆଜି ନୁହଁ କି କାଲି ନୁହେଁ ରେ ମା, ମୁଁ 5 ବର୍ଷ ହେଲା ମନା କରି ଆସୁଛି ସେ ମଦ ଗୁଡାକ ତୁ ପିଇନା। ମତେ ସେ ମାନିଲାନି। କୋଉ ଗୋଟେ ଝିଅକୁ ପ୍ରେମ କଲା, ସେ ଝିଅ ତାକୁ ନାମ ଦେଇ ଚାଲିଗଲା। ଆଉ ସେଇଦିନ ଠାରୁ ଆମର ଜିତ ଖାଲି ଝିଅ ପଛରେ ବାଇଆ। ତୋର ଖିଆ ନାହିଁ କି ପିଆ ନାହିଁ, ଖାଲି ମଦ ଗୁଡାକ ପିଇଲା। କିନ୍ତୁ ତାର ଖରାପ ହବନି ତ ଆଉ କାହାର ହବ? ଏବେ କଣ ହବ ବାବୁ? ଭାଗ୍ୟରେ ଯାହା ଥିବ ଲୋ ମା। ମୋ ଭାଗ୍ୟ ପରା ତାଙ୍କ ଭାଗ୍ୟ ସହିତ ଯୋଡ଼ି ହେଇଯାଇଛି। ତାଙ୍କ ଛଡ଼ା ଜୀବନରେ କିଏ ଅଛି କହିଲେ? ଜାଣିଛି ରେ ମା, ସବୁ ଜାଣିଛି। ସେଟା ମଣିଷ ନୁହେଁ ରେ ମା। ତୋ ଭଳି ଝିଅ ସେ କେତେ ଦୁଃଖ ଯନ୍ତ୍ରଣା ଦେଇଛି ଜାଣିଲ ମା। ଏବେ ତୁ ତ ରାସ୍ତା ଦେଖିଲ ମା। ମାମୁ କଣ ରାଗୁଛ? ମୁଁ କଣ ଭୁଲ କଥା କହିଲି? ସେଟା ମଣିଷ ନୁହେଁ ରେ ମା। ତୋ ଭଳି ଝିଅ ସେ କେତେ ଦୁଃଖ ଯନ୍ତ୍ରଣା ଦେଇଛି। ତୋର ରୂପ କି ଗୁଣ କୋଉ ଗୋଟାକ ଅଭାବ ଅଛି କହିଲୁ? ତୁ ଚାହିଁଲେ ତୋ ପାଦ ତଳେ ସୁଖ ବଞ୍ଚି ହୋଇଛି। ମୋ ସ୍ୱାମୀ ନଥିଲେ ମୋର ଆଉ କଣ ହବ? ମୋ କଥା ଟିକେ ଶୁଣ ମାମୁ। ଇମିଡିଏଟଲି ମୋତେ 10 ଲକ୍ଷ ଟଙ୍କା ଦିଅ। 10 ଲକ୍ଷ? 5,000 ହେଇନି କି 10,000 ହେଇନି, 10 ଲକ୍ଷ ଏତେ ଟଙ୍କା? କିଏ କାହାକୁ ସାହାଯ୍ୟ କରିବ? ନାଇଁ ରେ ମା, ସାହାଯ୍ୟ କରିହବନି। ଏବେ କଣ ହବ ମାମୁ? ସେ ଅରଜିତଟା ମରିବ। ଆଉ କଣ କହୁଛୁ ମା? ମାମୁ ତମେ ସେମିତି କୁହନି ମାମୁ। ସମସ୍ତଙ୍କ ପାଖରୁ ଫେରି ଆସିଲା ପରେ ମୁଁ ତମରି ପାଖକୁ ଆସିବି। ତମେ ମୋତେ ନିରାଶ କରିବେ ମାମୁ। ମୋ କଥା ଟିକେ ଶୁଣ ମାମୁ। ମୋତେ ଏତିକି ସାହାଯ୍ୟ କର ମାମୁ। ତମେ ଯାହା କହିବ ମୁଁ ସବୁ କରିବି। ମୁଁ ସବୁ କରିବି ମାମୁ, ମୁଁ ସବୁ କରିବି। କଣ ମା ରହ, ଦେଖିଆ ମୁଁ କୁଆଡେ ଗୋଟେ ସାହାଯ୍ୟ କରୁଛି ଆଉ। ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା। ହଁ ଆଜ୍ଞା, ମୁଁ ଅନ୍ତରା କହୁଛି ଆଜ୍ଞା। ଆଜ୍ଞା ମୋର 10 ଲକ୍ଷ ଟଙ୍କା ଦରକାର ଅଛି ଆଜ୍ଞା। କଣ କହିଲେ ଆଜ୍ଞା? ମୁଁ କଣ ଶୁଣିବାକୁ ପାଉଛି ବେକାରୀ ଝିଅଙ୍କୁ ଚାକିରି ଦଉଛନ୍ତି, ପୁଣି ବୁଢା ବୁଢା ଟଙ୍କା ଦଉଛନ୍ତି। କଣ କହିଲେ ଆଜ୍ଞା? ହଁ ହଁ ସେ କରିବ। ମା ତୁ କରିବୁ ତ? ହଁ ମୁଁ ସବୁ କରିବି। ହଁ ହଁ ସେ କରିବ। କଣ କହିଲେ ଆଜ୍ଞା? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ରଖନ୍ତୁ ତମ ଟଙ୍କା। ମୋ ବୋଉ ଅନ୍ୟ ଝିଅଙ୍କ ଭଳି ନୁହେଁ। ମୋ ବୋଉ ଏ ଟଙ୍କା ପାଇଁ ଇଜ୍ଜତ ବିକ୍ରି କରିପାରିବନି। ରଖନ୍ତୁ ତମ ଟଙ୍କା। କଣ କହିଲେ? ଘଣ୍ଟାକୁ ରୋଜଗାର 10 ଲକ୍ଷ। ରଖନ୍ତୁ ତମ ଟଙ୍କା। ରଖ, ମୋ ଟଙ୍କା ମାନେ ତ ରଖ। ମାମୁ ମୋ କଥା ଟିକେ ଶୁଣ ମାମୁ। ଜାଣିଲୁ ମା, ଟଙ୍କା ପଇସା କିଛି ସାହାଯ୍ୟ କରିହବନି। ମତେ କ୍ଷମା କରିଦେବ ମା, ମୁଁ ଆସୁଛି। ନାଇଁ ମାମୁ, ମୋ କଥା ଟିକେ ଶୁଣ ମାମୁ। ମୋ କଥା ଟିକେ ଶୁଣ ମାମୁ। ମୁଁ ବିଧବା ହେବିନି ମାମୁ, ମୋତେ ଟିକେ ଦୟା କର ମାମୁ। ଅଲିଭା, ଅଲିଭା, ଡାକ୍ତର ମାନେ କହିଛନ୍ତି ତାଙ୍କୁ ମେଡିକାଲକୁ ଫେରେଇ ଦେବା ପାଇଁ। ମୁଁ କଣ କରିବି, ମୋ ମୁଣ୍ଡରେ କିଛି ବି ପଶୁନି। ନାଇଁ, ମୋ ବୋଉ ଏଇ ଟଙ୍କା ପାଇଁ ତଳୁ ଖସି ଯାଇପାରିବନି। ମୋ ବୋଉ ଏଇ ଟଙ୍କା ପାଇଁ ଇଜ୍ଜତ ବିକ୍ରି କରିପାରିବନି। ରଖନ୍ତୁ ତମ ଟଙ୍କା। ଘଣ୍ଟାକୁ ରୋଜଗାର 10 ଲକ୍ଷ। ରଖ ଏଇ ଟଙ୍କା। ଅଲିଭା, ତୁ ଏମିତି ଚୁପ୍ ହେଇ ଠିଆ ରହିଛୁ କାହିଁକି? ତୁ କିଛି କହୁନୁ କାହିଁକି? ହଉ, ମୁଁ ଏଥର ଆସୁଛି। ରହ ଭାଇ, ଟଙ୍କା ଯୋଗାଡ଼ ମୁଁ କରିବି। ରେ ତୁ ଏତେ ଟଙ୍କା ଆଣିବୁ କୋଉଠୁ? ମୋ ସ୍ୱାମୀଙ୍କର ଅପରେସନ ହବ। ଆଉ ସବୁ ଟଙ୍କା ମୁଁ ଦେବି। କୋଉଠୁ ଆଣିବୁ ତୁ ଏତେ ଟଙ୍କା? ମୋ ଟଙ୍କା ତିନିକୁ ବଞ୍ଚେଇବାକୁ ଯାଇ ଏ ବଡ଼ ବଡ଼ିଆ ଲୋକମାନଙ୍କ ପାଖରେ ମୁଁ କାନି ପକେଇ ଭିକ ମାଗିବି। ଭଲ ଅଲିଭା, ଆମେ ସେଇଆ କରିବା। ଆମେ ଭାଇ ଭଉଣୀ 2 ଜଣ କାନି ପକେଇ ଭିକ ମାଗିବା।
Thank you.